ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ମହାଦେବଙ୍କ ଦର୍ଶନରେ। ଆଉ ଏଠି ଦେଖିପାରୁଥିବେ, ଆମର ଲିଜା ମ୍ୟାଡ଼ାମ୍ ସନଗ୍ଲାସ୍ ଲଗାଇ ବାହାରିଛନ୍ତି ମହାଦେବଙ୍କୁ ଦର୍ଶନ କରିବା ଲାଗି। ଆଉ ଆମେ ଆଜି ସିଧା ପହଞ୍ଚି ଯାଇଛୁ ଆମର ଭଦ୍ରକର ପ୍ରସିଦ୍ଧ ପୀଠ ଆରଡ଼ି ଧାମ, ଯେଉଁଟାକି ଆମ ଭଦ୍ରକର ବହୁତ ପ୍ରସିଦ୍ଧ। ଆଉ ଏଇଠି ଆମେ ଦୀପ ଲଗେଇଥିଲୁ। ଦୀପ ଲଗେଇଲା ବେଳେ ଆମେ କିଛି ମହାଦେବଙ୍କୁ କଥା ବି କହିଦେଇଥିଲୁ। ଆଉ ଏଇ ଦୀପ ଲଗେଇ ସାରିଲା ପରେ ଦେଖିଲା ବେଳେ ଏତେ ଭିଡ଼ ଥିଲା, ଯେହେତୁ ସୋମବାର ଥିଲା ସେଦିନ ବାର ଭଗବାନଙ୍କର। ଆଉ ଆମେ ଏଇଠି ଟିକେ ଚନ୍ଦନ ଲଗେଇ ଦେଇଥିଲୁ। ଆଉ ଚନ୍ଦନ ତ ଏଇଠି ଲିଜାର ଦେଖିପାରୁଥିବେ, ଚନ୍ଦନ ଲଗାଯାଉଥିଲା। ମୋତେ ବି ଏତେଟା ବି ଖାସ୍ ଲାଗିଲାନି। ମୁଁ ଖୋଜି ଖୋଜି ମୋତେ ଏଇ ଚନ୍ଦନଟା ବହୁତ ଭଲ ଲାଗିଲା। ମୁଁ କହିଲି କି ମୋର ଏଇ ଚନ୍ଦନଟା ଲଗେଇ ଦିଅନ୍ତୁ। ଆଉ ଆରଡ଼ି ଆସୁଛନ୍ତି ମାନେ ନିଜ କପାଳରେ ଚନ୍ଦନ ଲେପନ କରି ଯାଆନ୍ତୁ, କାରଣ ଚନ୍ଦନ ଲେପନ କରିବା ଦ୍ୱାରା କିଛି ପାପ କ୍ଷୟ ଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମୋ କପାଳର ଚନ୍ଦନ ଲେପନ। ଆଉ ଏଇଠି ମ୍ୟାଡ଼ାମ୍ ଆମର ଫଟୋ ଉଠାଉଥିଲେ। ଆଉ ଫଟୋ ଉଠାଇ ସାରି ସିଧା ଚାଲିଲୁ ଆମେ ଲମ୍ବା ଲାଇନ୍ରେ ଭଗବାନଙ୍କ ଦର୍ଶନ ପାଇଁ। ଭଗବାନଙ୍କ ଦର୍ଶନ ଏତେ ସୁନ୍ଦର ବି ହେଇଥିଲା, ବହୁତ ଭଲ ଲାଗିଥିଲା। ଆଉ ସିଧା ଚାଲିଲୁ ଆମେ ବୃଷଭଙ୍କ କାନରେ କିଛି କଥା କହିବା ପାଇଁ। ଡାଇରେକ୍ଟ ଭଗବାନଙ୍କ କାନରେ ପଡ଼ିଥାଏ। ଆଉ ଏଇଠି ବି ଆମେ ଭୋଗ କରିସାରି, ଆଉ ଆମେ ଦୁଇ ଜଣ ବି କିଛି ଭଗବାନଙ୍କୁ ଜଣେଇ ଦେଇଥିଲୁ ସବୁ କଥା। ଆଉ ଏଇଠି ବୃଷଭଙ୍କ କାନରେ କହିଦେଇଥିଲୁ। ଆଉ ଭୋଗ ଭୋଗ କରିସାରି ଆମେ ଘରକୁ ବାହାରିଲୁ। ଘରକୁ ବାହାରିଲା ବେଳେ ଏଠି ସୁନ୍ଦର ମୂର୍ତ୍ତିଟା ଏତେ ବଡ଼ ହେଇଥିଲା ଯେ ମହାଦେବଙ୍କର, ଦର୍ଶନ କରି ଘରକୁ ଚାଲିଲୁ।